ଜଲ୍ଦି ମାର୍କେଟ ଯାଅ, ଜିଅନ୍ତା ରୋହି ମାଛ 2 କିଲୋ ନେଇକି ଆସିବ। ଘରେ କଣ ମାଛ ଚାଷ କରିବୁ? ଆରେ, ସୋନାଲି ଆସୁଛି, ତା ପାଇଁ ମାଛ ତରକାରୀ କରିବି। କାଇଁ, ତୋ ଭଉଣୀକୁ ଅଣ୍ଡା କି ଚିକେନ ଟିକେ ରୋଷେଇ କରିଦେଇଦେଲେ ହବନି? ନାଇଁ ନାଇଁ, ତାର ଦେଶୀ ମାଛ ପସନ୍ଦ। ତମେ ଯାଅ, ନେଇକି ଆସିବ। ହଁ, ହଉ, ତୁ ଭାତ ଡାଲି ଆଉ କଣ କରିବା କଥା କରୁଥା। ମତେ ଟିକେ ଟାଇମ ଲାଗିବ, ଖୋଜି ଖାଜିକି ନେଇକି ଆସିବି ଆଉ କଣ। କାହିଁ ଟାଇମ ଲାଗିବ? ତମ ସାଙ୍ଗ ଘର ପୁରା ପୋଖରୀ ଅଛି, ଜାଣ, ତାଙ୍କ ପୋଖରୀ ଦିଟା ମାଛ ନେଇ ପଳେଇ ଆସିବ। ତା ପୋଖରୀ କଣ ହାତ ପୁରେଇ ମାଛ ଦିଟା ନେଇ ଆସିବି ନା କଣ? ଆରେ, ସେ କୋଉଠି ଅଛି କୋଉଠି ନାହିଁ, ତାକୁ ଫୋନ କରିବି, ସିଏ ଆସିବ, ଜାଲ ଖଣ୍ଡେ ଯୋଗାଡ଼ ହବ, ତାପରେ ଯାଇକି ମାଛଟା ଧରା ହବ ନା। ପ୍ରତ୍ୟେକ ଜିନିଷର ଗୋଟେ ପ୍ରୋସିଜିଓର ଥାଏ। କଣ ପ୍ରୋସିଜିଅର? ଏବେ ତୋ ଭଉଣୀ ଆମ ଘରକୁ ଆସୁଛି, ଆସୁ ଆସୁ ବାଟରେ ଆକ୍ସିଡେଣ୍ଟ ହେଇଗଲା ଆଉ ସିଏ ମରିଗଲା, ତା କଣ ସେଇଠୁ ନେଇ ମଶାଣି ପୋଡ଼ିଦବୁ? ଆରେ, ପ୍ରୋସିଜିଓର ଅନୁସାରେ ଡେଡ୍ ବଡିଟା ଗାଁକୁ ଯିବ, ଘର ଲୋକ, ବନ୍ଧୁବାନ୍ଧବ, ସାହି ପଡ଼ିଶା ଚାରିପଟେ ଘେରି ହେଇକି ସବର କାନ୍ଦିବେ, କୋକେଇ ସଜଡା ହବ, ମଶାଣି ପାଇଁ କାଠ ଯୋଗାଡ଼ ହବ, ଚାରିଟା ଏଇ ଏଇ, ରୁହ ରୁହ ରୁହ। ତମର କିଛି ଆଣିବା ଦରକାର ନାହିଁ। ଘରେ ଯାହା ଅଛି, ମୁଁ ସେୟା ରୋଷେଇ କରି ଦେଇଦେବି। ମାଛ ଟିକେ ଆଣିବାକୁ କହିଲି ଯେ ମୋ ଭଉଣୀର ଶବ ଯାତ୍ରା କରି ସାରିଲେଣି। ଯୋଉଟା ପ୍ରୋସିଜିଓର ସେଇଟା କହିଲି ଆଉ। ପ୍ରୋସିଜିଅର ନା ଛେନା ଗୁଡ। କହୁ କହୁ ଟିକେ ଅଧିକା କହିଦେଲି ବୋଧେ ଆଉ।